ଗାଁରେ 10 ଲକ୍ଷ ଟଙ୍କା ଚଳୁ। ମନ୍ଦିର ପାଚେରୀ ଓ ଗେଟ୍ ଦେଖାଇ ଯୋଜନା ଟଙ୍କା ହରିଲୁ। ଗରିବଙ୍କୁ ମିଳୁନି ମନରେଗା ଯୋଜନାର ଲାଭ। ପାଟମାରଣା ହେଉଛି ମନରେଗା ଯୋଜନାର ଅର୍ଥ। ମିଥ୍ୟା ବିଲ୍ କରି ଟଙ୍କା ଲୁଟିଛନ୍ତି ରାଜନେତା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ପୁରୀ ଅସ୍ତରଙ୍ଗ ବ୍ଲକ ଶିଶୁ ପଞ୍ଚାୟତରୁ। ବାତ୍ୟା ଆଶ୍ରୟସ୍ଥଳରେ ତିଆରି ହୋଇଛି ଗ୍ରାମୀଣ ପାର୍କ। ଏକ ମଠର ପାଚେରୀ ଓ ପୋଖରୀର ଫଟୋ ଉଠାଇ ହଡପ ହୋଇଛି 10 ଲକ୍ଷ ଟଙ୍କା। ଘଟଣାର ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ ଓ ମଠ ମହନ୍ତ। ଆମେ କିଛି ବିଷୟରେ ଜାଣିନୁ। ଇଏ ଯେଉଁ ଗେଟ୍ ଆପଣ ଦେଖିଲେ, ଗେଟ୍ ଶଙ୍କର ବାବା କରିଥିଲେ, ତାପରେ ଯେଉଁ କାରୁକାର୍ଯ୍ୟ ଦେଖୁଛନ୍ତି ସବୁ ଆମେ ଆସି କରିଛୁ। ସେ ହରିଲା ଏଥିରେ ଆମେ କିଛି ଜାଣିନୁ। ଆମେ ମାଗିକିରି ଖାଇଲା ଲୋକ, ଆମେ କାହିଁକି ବିଷୟରେ ଜାଣିବୁ ଆମର କ'ଣ ଦରକାର ଅଛି। ଏ ଯେଉଁ ଗାଡ଼ିଆ ହେଇଛି ଆମେ କରୁଛୁ, ଆମର ଗାଧୁଆ ପାଧୁଆ ପାଇଁ ଅସୁବିଧା ହେଉଥିଲା, ପାଣି ଫାଣି ପାଇଁ ଅସୁବିଧା ହେଉଥିଲା, ଏଠି ତ ଲୁଣ ପାଣି, ଗାଧୁଆ ପାଇଁ ଗାଡ଼ିଆ ଆମେ କରୁଛୁ। ଏ ଜଙ୍ଗଲ ଯେଉଁ ଦେଖାଯାଉଛି ସେ ମୁଁ ଗୁରୁ କରିଛନ୍ତି ଜଙ୍ଗଲ। ଏକୁ ଯେଉଁ ହରି ଲୁଟେଇଛି ଇଏ ପ୍ରକୃତ ଜିନିଷଟା ପତାକା ଆସୁ, ପ୍ରକୃତ ଜିନିଷ ଏଥିରେ କାହିଁକି ଗରିବ ଲୋକଙ୍କର ଦୁଃଖ ସୁଖର ପଇସା ଖାଇକିରି ଏମାନେ ସବୁ ହରି ଲୁଟ କରୁଛନ୍ତି। ଇଏ ଠିକ ଜାଗାକୁ ଆସନ୍ତି, ଠିକ ଇତେ ତ ହେଇଥିଲା ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ, ପୂର୍ବତନ ଇଏ ଯେଉଁ ଚେୟାରମ୍ୟାନ୍, ଆଉ ବିଡିଓ ତାଙ୍କ ନାଁ ମୁଁ କହିପାରୁନି, ସିଏ ସବୁ ଏଇସବୁ ଆଉ। ଇଏ ପ୍ରକୃତ ତଦନ୍ତ ହଉ, ପ୍ରକୃତ ଜିନିଷଟା ଇଏ ହେଇଛି ନା ନ ହେଇଛି, କି ପଇସା କୁଆଡ଼େ ହରିଲୁଟ କରିଛନ୍ତି କ'ଣ କରିଛନ୍ତି ତଦନ୍ତ ହଉ। ପଦରେ ପଡ଼ିଛି ପାର୍କ ନାଁରେ ହୋଇଥିବା ଦୁର୍ନୀତିର ଚିତ୍ର। ବିଜେଡି ସମର୍ଥିତ ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ପରିଡ଼ା ଟଙ୍କା ଆତ୍ମସାତ କରିଥିବା ନେଇ ଅଭିଯୋଗ କରିଛନ୍ତି ଲୋକେ। ଏଠି ବଡ଼ ପ୍ରଶ୍ନ, ମିଥ୍ୟା ବିଲ୍କୁ କିପରି ମଞ୍ଜୁରି ଦେଲେ କନିଷ୍ଠ ଯନ୍ତ୍ରୀ? କିଏ ଖାଇଲା ଗରିବଙ୍କ ମନରେଗା ଟଙ୍କା? କାହା ପକେଟକୁ ଯାଇଛି ଯୋଜନାର ଅର୍ଥ? ଘଟଣାର ତଦନ୍ତ ହେବ ନା ଘଣ୍ଟ ଘୋଡ଼ାଇ ଦିଆଯିବ? ଆଗରୁ ଏଗୁଡ଼ା ସବୁ ମଠର ଯେଉଁ ଅଲେଖ ବାବା ମହିମା ମଠ ଅଛି, ଏଗୁଡ଼ା ସେ ପାଚେରୀ ଗେଟ୍ ସେମାନେ ସବୁ କରିଥିଲେ, ଶଙ୍କର ବାବା କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ପଡ଼ିଆ ସେଇ ପଡ଼ିଆ ସେମିତି ଅଛି, ଆଉ ପୋଖରୀ ହେଉଛି ମଠର, ଗଛ ହେଉଛି ମଠର, ସେମାନେ ଏଇଠି କିଛି କରିନାହାନ୍ତି, କେବଳ ଯୋଜନା ଗୋଟେ ହରିଲୁଟ କରିଛନ୍ତି ସେମାନେ। ଏଠି ସେମାନେ ଖାଇଦେଇଛନ୍ତି ପଇସା ସମସ୍ତେ ମିଶିକିରି। ଏଠି ପାର୍କ ନାହିଁ, ଏ ମଠ, କେବଳ ପାର୍କ ନାଁରେ ହରିଲୁଟ କରାହେଇଛି। ଏଠି କିଛି କିଛି ପାର୍କ ପାଇଁ କିଛି କରାହେଇନି ବ୍ୟବସ୍ଥା। ଦାବି ସରକାରଙ୍କ ପାଖରେ ରଖିବୁ, ୟା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯାଉ। ଆମେ ବିଡିଓଙ୍କୁ କହିବୁ, କଲେକ୍ଟର ସାର୍ଙ୍କୁ କହିବୁ, 5B ସଚିବଙ୍କୁ କହିବୁ, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯାଉ। ଏଠିରେ ପୂର୍ବତନ ସରପଞ୍ଚ, ପୂର୍ବତନ ପଞ୍ଚାୟତ ସମିତି ମେମ୍ବର ଏବଂ ଚେୟାରମ୍ୟାନ ତତ୍କାଳୀନ ବିଡିଓ ସମସ୍ତେ ଭାଗିଦାର ଅଛନ୍ତି, ସମସ୍ତେ ମିଳିଭାଗରେ କାର୍ଯ୍ୟକ୍ରମ କରାଯାଇଛି। ପଦରେ ପଡ଼ିଲା ଯୋଜନା ହରିଲୁଟର ଚିତ୍ର। ତେବେ ତଦନ୍ତ କରି ସତ ପଦାକୁ ଆସିବ ନା ଘଟଣାକୁ ଚପାଇ ଦିଆଯିବ, ଦେଖିବାକୁ ଅପେକ୍ଷା। ପୁରୀ କାକଟପୁର, ଆଦିତ୍ୟ ପ୍ରସାଦ ରାଉତ, ଅର୍ଗସ ନ୍ୟୁଜ।